ହୁଁ ଯାଉଛି ଘରକୁ ଏଥିରେ ତ ପ୍ରଳି ପଳେଇ ତ ସାରା ରାତିରେ ଯିବା ପାଇଁ ଭାଇ ହୁଁ ହବ ହବ ଆଉ ଦଶ ନହେଲେ ପଢ଼ିବ କେତେ କରିବ ପରା ହୁଁ 5ଟା ଯାଏ କେତେ କାମ କରିବି ହଁ ନେଚିଦା ସରିବ ଆଉ ନେଚିକିନା କଷିଦେ ଆଉ ଭାତ ଖାଇବି ଆଣିଛି ଭାତ ଖାଇବ କାମ କରିବି ଗୋଟେ ଜାଗା ଦିନ ଜାଗା କେତେ ଟିକେ ଖରା କରିବ ମଶା ନାଇଁ